ଧୋବ୍ରି ଗ୍ରାମ୍ୟ ସଡ଼କ ନିର୍ମାଣରେ ବିଳମ୍ବ। ଦୁଇ ବର୍ଷ ହେବ କାମ ଆରମ୍ଭ ହୋଇଥିବା ବେଳେ ସରୁନି କାମ। କେନ୍ଦ୍ରାପଡ଼ା କରଦପୁର ବ୍ଲକ ମଧୁଶାସନଠାରୁ ଭଗବାନପୁର ବ୍ଲକ ସୀମା ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ 2021 ମସିହାରେ ଏହାର ଶିଳାନ୍ୟାସ କରାଯାଇଥିଲା। ପ୍ରାୟ 3 କୋଟିରୁ ଉର୍ଦ୍ଧ ଟଙ୍କାର ବ୍ୟୟ ବରାଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2021 ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାମ ଶେଷ ହେବାରେ ନା ଧରୁନାହିଁ, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଚାଟରା ଗ୍ରାମବାସୀ। ରାସ୍ତାର ଅବସ୍ଥା ଏଇ ଅଛି, 2021 ଶୁଭ ଦିଆଗଲା, ଆଜି ବନ୍ଦ ରାସ୍ତାରେ କିଛି ହେଲାନି। ମାଟି ଟୋକେ ଟୋକେ ପକାଇଦେଲେ, 10-2 ଗାଡ଼ି ପକାଇଦେଲେ ଚାଲିଗଲେ। ଆମେ ଯିବା ଆସିବାକୁ ଆମ ବୋଉ ଭାଷୁଣୀ କଲେଜ ପିଲା ସ୍କୁଲ ପିଲା ମେଡ଼ିକାଲ ଯିବା ପାଇଁ ବହୁତ କଷ୍ଟ। ଖାଲି ସୂଚନା ଦେଉଛନ୍ତି ଆମେ 2 ଦିନରେ ମାଟି ପକାଇବୁ, 3 ଦିନରେ ମାଟି ପକାଇବୁ, ବ୍ୟସ୍ତ ହୁଅ ନା ବ୍ୟସ୍ତ ହୁଅ ନା, ଏଇ କରିକି ଆମେ 2023 ହେଇଗଲାଣି। ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରୁ କି ଆମର କାମଟା ଯେମିତି ଭଲ ଭାବରେ ହେଉ, ଆଉ ଯେତେ ଶୀଘ୍ର ହେଉ ବର୍ଷା ପୂର୍ବରୁ ଯେମିତି ଆମର କାମଟା ହେଇଯାଉ, ନହେଲେ ପୁଣି ସେଇ ଅସୁବିଧା ହେଇଯିବ। ବର୍ତ୍ତମାନ କାଦୁଅ ଯେମିତି ଆଗେ କାଦୁଅ ହେଉଥିଲା ସେଇଭଳିଆ କାଦୁଅ ହେଇଯିବ, ପିଲାମାନେ ସ୍କୁଲକୁ ଯାଇପାରିବେନି, ଆଉ ତାପରେ ପ୍ରସୂତି ମହିଳା ଆଉ ଗର୍ଭବତୀ ମହିଳା ଯେଉଁମାନେ ମେଡ଼ିକାଲ ଯିବା କଥା ସେମାନେ ଆମ୍ବୁଲାନ୍ସ ବି ପଛୁନି। ରାସ୍ତା କାମ ଅଧପନ୍ତରିଆ ଭାବେ ପକାଇ ଠିକାଦାର ପଳାଇଥିବାର ଅଭିଯୋଗ ହୋଇଛି, ଫଳରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଏହି ରାସ୍ତା ଏବେ ଖାଲଖମାରେ ପରିଣତ ହେବା ସହିତ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଏହାକୁ ନେଇ ଗ୍ରାମବାସୀ ପ୍ରତିବାଦ କରିବା ସହ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଦାବି କରିଛନ୍ତି। ଏ ରାସ୍ତା ଯୋଗୁଁ ଆମେମାନେ ବର୍ଷ ବର୍ଷ ଧରି ମାନେ ହନ୍ତସନ୍ତ ହେଉଛୁ। ପିଲାମାନେ କଲେଜକୁ ସ୍କୁଲ ଯାଉଛନ୍ତି, ସେମାନେ ବର୍ଷା ଦିନରେ ପଡ଼ୁଛନ୍ତି, ବୁଢ଼ା ଯଥା ମୋ ଭଳିଆ ଲୋକ ଗାଡ଼ି ଲେଗି ଗଲେ ମଝିରେ ରାସ୍ତା ମଝିରେ ପଡ଼ୁଛନ୍ତି, ଏଣୁ ବହୁତ ଅସୁବିଧାରେ ଆମେ ଅଛୁ। ଆଉ ସ୍ପେଶିଆଲି ଯେଉଁଟା 8 ଆଉ ଗୋଟେ ଗାଡ଼ି ଯେଉଁ ଆପଣଙ୍କ ଆସୁଛି ଆସୁଛି ସେ 101-102 ସେ ବି ଆସିପାରୁନାହିଁ। କାମ ଯେଉଁ ଟାଇପ୍ର ଯେଉଁ କାମ ଆମର ହେଇଥିଲା ତାପରେ 2-1.5 ଇଞ୍ଚ ମାନେ ମେଟାଲ ପକାଇ ତାର ବେସ୍ ନକରି କାମ ଆରମ୍ଭ କଲେ କହିଲେ ଆଉ ସେଇଟା ପଛରେ ହବ, ମୁଁ ମୋର ଯନ୍ତ୍ରପଟା ନେଇଯାଉଛୁ, ଅଲଗା ଆଡ଼େ କାମ ଅଛି। ଆଉ ଦଳୀୟ ସଂଗଠନ ହିସାବରେ କାମଟା ଆମର ହବ ଦରକାର, ଆଗକୁ ଇଲେକ୍ସନ ଅଛି, ଏ ବାବଦରେ ବି ମୁଁ କହିଛି। ଯଦି କଣ୍ଟ୍ରାକ୍ଟର କାମ ଠିକ ସମୟ ନ ସରିଲା କଣ କରିବେ? ଆମେ ଯାଇକି ଦୃଷ୍ଟି ଆକର୍ଷଣ କରିବୁ। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ମତାମତ ନେବାରୁ ସେ କହିଥିଲେ ଠିକାଦାର ଜଣଙ୍କ ରାସ୍ତା କାର୍ଯ୍ୟ କରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯଥାଶୀଘ୍ର ସମ୍ପୃକ୍ତ ଠିକାଦାରଙ୍କୁ ରାସ୍ତା ନିର୍ମାଣ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇ ନୂତନ ଠିକାଦାର ନିଯୁକ୍ତି କରି ରାସ୍ତା କାର୍ଯ୍ୟ ଶେଷ କରାଯିବ। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।